ଜେଲ୍ ଫେରନ୍ତାଙ୍କ ୱେବ୍ ମିଡ଼ିଆ ସାହାରା, ବଢ଼ୁଛି ନକଲି ସାମ୍ବାଦିକଙ୍କ ପ୍ରାଦୁର୍ଭାବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ବଢ଼ିବାରେ ଲାଗିଛି ନକଲି ସାମ୍ବାଦିକଙ୍କ ପ୍ରାଦୁର୍ଭାବ। ୱେବ୍ ମିଡ଼ିଆର ସାହାରା ନେଇ ନିଜର ସଉକ ମେଣ୍ଟାଇବା ସହ କାର୍ଡ଼ ପକାଇ ଧମକ ଦେଇ ଅର୍ଥ ଆଦାୟ କରିବାର ଏକ ନୂଆ ପନ୍ଥା ବାହାର କରିଛନ୍ତି କିଛି ଜେଲ୍ ଫେରନ୍ତା ଅପରାଧୀ। ଏହିପରି କିଛି ବ୍ୟକ୍ତିବିଶେଷଙ୍କ ନାମରେ ପୂର୍ବତନ ଜିଲ୍ଲା ପରିଷଦ ସ୍ୱର୍ଗତ ପ୍ରତାପ ପଣ୍ଡାଙ୍କ ସନ୍ଦେହଜନକ ମୃତ୍ୟୁ ପଛରେ ଦୋଷୀ ହୋଇ ଜେଲରୁ ଜାମିନରେ ଆସିଥିବା ବେଳେ ଅନ୍ୟମାନେ ବି ସାଧାରଣ ଲୋକଙ୍କଠୁ ଦାଦାବଟି ଆଦାୟ, ଲୁଟ୍ ଆଦି ମାମଲାର ବିଚାରାଧୀନ ଅପରାଧୀ। ହେଲେ ଏମାନେ ପ୍ରଶାସନ ଓ ଲୋକଙ୍କୁ ଭୁଆଁ ବୁଲାଇ ନିଜର ଅପରାଧିକ କାର୍ଯ୍ୟକୁ ଜାରି ରଖିବା ପାଇଁ ସାହାରା ନେଇଛନ୍ତି କିଛି ୱେବ୍ ମିଡ଼ିଆର। କିଛି ୱେବ୍ ମିଡ଼ିଆର କାର୍ଡ଼ ପକାଇ ଗାଡ଼ିରେ ପ୍ରେସ୍ ଲେଖିବା ସହ ବଜାରରେ ପ୍ରତ୍ୟେକ ଦିନ ପଇଁତରା ମାରିବାର ଦେଖିବାକୁ ମିଳେ ଏମାନଙ୍କୁ। ଅନ୍ୟପକ୍ଷରେ କିଛି ରାଜନୈତିକ ଦଳର କୁଜି ନେତାଙ୍କ ହାତବାରିସ କରିଛନ୍ତି ଏଇମାନେ। ପ୍ରଶାସନିକ ଅଧିକାରୀଙ୍କ ଦୋଷ ତ୍ରୁଟି ଖୋଜି ଆର୍ଟିଆଇରେ ତଥ୍ୟ ମାଗି ବଟି ଆଦାୟ କରିବା ସହ ନିଜକୁ ଆଇନଜୀବୀର ପରିଚୟ ମଧ୍ୟ ଦେଇ ପୋଲିସ ପାଖରୁ ମୁକୁଳି ଯାଆନ୍ତି। ରାଜନୈତିକ ଦଳର ରାଜନେତାଙ୍କ ଅପରାଧୀକୁ ଲୁଚାଇବା ପାଇଁ ସଦା ତତ୍ପରରେ ଥାଆନ୍ତି ଏହି ଅପରାଧୀମାନେ। ତଳଦିନେ ଏକ ମେଡ଼ିସିନ ରିପ୍ରେଜେଣ୍ଟେଟିଭଙ୍କ ଠାରୁ ବଟି ଆଦାୟ କରିବାରେ ବିଫଳ ହୋଇ ରିପ୍ରେଜେଣ୍ଟେଟିଭ୍ ଜଣଙ୍କୁ ହତ୍ୟା ଧମକ ଦେଇ ଓଲଟା ଥାନାରେ ଅଭିଯୋଗ କରି ଉପଜିଲ୍ଲାପାଳଙ୍କ ନିକଟରେ ଧାରଣା ଦେଇଥିବାର ନଜିର ରହିଛି। ଏନେଇ ଜଗନ୍ନାଥ ପ୍ରସାଦ ସାମ୍ବାଦିକ ସଂଘର ଉପଦେଷ୍ଟା ପ୍ରଦୀପ୍ତ କିଶୋର ଭୂଇଁଆ ଓ ସଭାପତି ଚନ୍ଦ୍ରକେତୁ ରାଉତ ଏହି କିଛି ଅପରାଧୀଙ୍କ ପାଇଁ ସାମ୍ବାଦିକତାରେ କଳଙ୍କ ଲାଗିବା ସହ ସାଧାରଣ ଲୋକଙ୍କ ସାମ୍ବାଦିକଙ୍କ ଉପରେ ଥିବା ଭରସା ଓ ବିଶ୍ୱାସକୁ ନଷ୍ଟ କରୁଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ ସଂଘର ସମ୍ପାଦକ ଦିଗାମ୍ବର ନାୟକ ଓ କୋଷାଧ୍ୟକ୍ଷ ବିଭୁପ୍ରସାଦ ପଟ୍ଟନାୟକ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏଭଳି ସାମ୍ବାଦିକତାରେ କଳଙ୍କ ଲଗାଉଥିବା ଅପରାଧୀଙ୍କୁ କିଭଳି ରୋକାଯାଇପାରିବ, ସେ ନେଇ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। Bureau report, SMS news. ମୁଁ ପ୍ରଦୀପ୍ତ କିଶୋର ଭୂଇଁଆ, ଉପଦେଷ୍ଟା, ଜଗନ୍ନାଥ ପ୍ରସାଦ ପ୍ରିଣ୍ଟ ଆଉ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ। 3-4 ମାସ ଧରି ଜଗନ୍ନାଥ ପ୍ରସାଦରେ କିଛି ଜେଲ୍ ଫେରନ୍ତା ଆସାମୀ ବିଭିନ୍ନ ମର୍ଡର କେସରେ ସମ୍ପୃକ୍ତ ଥାଇ ସେମାନେ ଫେରିବା ପରେ ଗୋଟିଏ ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ଧରି ନିଜକୁ ୱେବ୍ର ସାମ୍ବାଦିକ କହି ବିଭିନ୍ନ ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, ବ୍ୟବସାୟୀ, ଔଷଧ ଦୋକାନୀମାନଙ୍କୁ ଧମକ ଦେଇ ବଟି ଆଦାୟ କରିବା ସହ ସେମାନଙ୍କ ନାମରେ ବିଭିନ୍ନ ଖବରକାଗଜରେ ହତ୍ୟା ଧମକ ଏବଂ ହତ୍ୟା ଘଟଣା ଭଳି ମିଛ ଖବର ପରିବେଷଣ କରିଆସିଛନ୍ତି। ବର୍ତ୍ତମାନ ସେମାନେ ନିଜକୁ ପ୍ରମାଣିତ କରିବା ପାଇଁ ପୋଲିସର ଆଶ୍ରୟ ନେଲେ ଏବଂ ଭଞ୍ଜନଗର ଉପଜିଲ୍ଲାପାଳଙ୍କର ଆଶ୍ରୟ ନେବା ପରେ ନିରାଶ ହୋଇଛନ୍ତି ଯେତେବେଳେ, ବାଧ୍ୟ ହୋଇକି ସେମାନେ ପ୍ରିଣ୍ଟ ମିଡ଼ିଆର ଯେଉଁମାନେ ସଚ୍ଚୋଟ, ନିର୍ଭୀକ ସାମ୍ବାଦିକ, ସେମାନଙ୍କ ବିରୁଦ୍ଧରେ କେଉଁଠି କ'ଣ ସେମାନେ କରିଛନ୍ତି, ନ କରିଛନ୍ତି, ତାହାକୁ ନେଇ ଏକ ମିଛା ମିଥ୍ୟା କୁତ୍ସା ରଟନା କରି ଚାଲିଛନ୍ତି। ଜଗନ୍ନାଥ ପ୍ରସାଦର ଏଇ ଯେଉଁ ନକଲି ସାମ୍ବାଦିକମାନେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବୋଲି ଏକ ଆଇଡେଣ୍ଟିଟି କାର୍ଡ଼ ଗୋଟେ ଗୋଟେ ଝୁଲେଇ ନିଜକୁ ନକଲି ସାମ୍ବାଦିକମାନେ ନିଜକୁ ଅସଲି ସାମ୍ବାଦିକ ବୋଲି ପରିଚୟ ଦେଇ ବଟି ଆଦାୟ କରିବା, ଏହା ଏକ ନିନ୍ଦନୀୟ ଏବଂ ଘୃଣା ବିଷୟ। ଏହି ବିଷୟ ପାଇଁ ଜନସାଧାରଣ ତୀବ୍ର ପ୍ରତିବାଦ କରିଛନ୍ତି। ମୁଁ ଏହାର ଦୃଢ଼ ନିନ୍ଦା ପ୍ରକାଶ କରୁଛି।